ମୋଦି ଜୀ କହିଲେ ମୋହନ ସରକାରକୁ କହିବ ସେ ସବୁ ତମର ଇଚ୍ଛା ପୂରଣ କରିବ। କେବେ ବି ଭାବିନଥିଲୁ, ସବୁବେଳେ ଆମେ ଟିଭି ରେଡ଼ିଓ ମୋବାଇଲରେ ଦେଖୁଥିଲୁ, କେବେ ଆମ ଆଖିରେ ଦେଖିବୁ ଆମ ସାଥିରେ ମିଶିକି ବସିବେ ଏଇଟା କେବେ ବି ଭାବିନଥିଲୁ। ଆଜି ତାଙ୍କ ପାଖରେ ପାଇ ଆମ ଭଲ ମନ୍ଦ କଥା ସେୟାର କରି ଆମେ ବହୁତ ଖୁସି ଅଛୁ। ନା, ଚାରିଟା ରାତିରେ ଉଠି ମୁଁ ଭାବୁଥିଲି ଜଗନ୍ନାଥ ଜୟ ଜଗନ୍ନାଥ, ଆମ ଓଡ଼ିଶାର ଜଗନ୍ନାଥ। ମୁଁ ଆଜି ଗୋଟେ ମନ ଭିତରେ ସଂକଳ୍ପ ନେଇଛି, ଆଜି ମୋଦିଜୀଙ୍କଠୁ ଗୋଟେ ଅଟୋଗ୍ରାଫ ମାଗିବି। ମୋଦିଜୀ କହିଲେ, ମା ମୁଁ ଗୁଜୁରାତିରେ ଲେଖିଦେଲି ଜୟ ଜଗନ୍ନାଥ ମୋଦିଜୀ। ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ଆଜି ଆମ ଗାଁକୁ ଆସିଥିଲେ, ଆମ ସାହି ଭିତରକୁ ଶବର ସାହିକି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ମୋତେ ପଚାରିଲେ, ମା କ'ଣ କହିବ? ଆମେ ତ ସ୍ୱାଗତ କରିକିରି ନେଲୁ, ମା କ'ଣ କହିବ? ମୁଁ କହିଲି, ହଁ ସାର୍ ମୁଁ କହିବି। କ'ଣ କହିବେ? ମା ଆଜି ଆପଣଙ୍କର ଜନ୍ମଦିନ, ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଜଣାଇଲୁ। ମୋଦିଜୀ ହଁ କଲେ। ତାପରେ ବସିଲେ, ମା ମାନେ ମୁଁ ତ ଆଜି ତୁମର ପୁଅ ହେଇକି ତୁମ ମାଆମାନଙ୍କ ପାଖକୁ ଆସିଛି, ଆସ ଆଜି ଖୁଡ଼ୁଚି ଉଠେଇ ଆଣ, ସମସ୍ତେ ମିଶିକିରି ପାଖରେ ବସିବା। ସମସ୍ତେ ସେଠୁ ଖୁଡ଼ୁଚି ଧରି ଆସିଲୁ, ମୋଦିଜୀଙ୍କ ପାଖରେ ବସିଲୁ। ମୋଦିଜୀ କହିଲେ, ମା ମାନେ ଏଥର କୁହ କିଏ କ'ଣ କହିବ, କ'ଣ ଅଭିଯୋଗ? ଆମେ ଆମର ସବୁ ଦୁଃଖ କଥା ମୋଦିଜୀକି କହିଲୁ, ତାଙ୍କର ଜନ୍ମଦିନ ଶୁଭେଚ୍ଛା ବି ଜଣାଇଲୁ। ମୋଦିଜୀ କହିଲେ, ତୁମର କ'ଣ କ'ଣ ଅସୁବିଧା ମା? ମୁଁ କହିଲି, ଆମର ମୁଁ ମୋ ନାଁ ପଚାରିଲେ, ନାଁ କହିଲି ମଞ୍ଜୁ ନାୟକ, ଗାଡ଼କଣ ଘର ଉପର ଶବର ସାହି ବାସନ୍ଦାମୁଁ। ମୋଦିଜୀ ସେଠୁ କଥା ହେଲେ, କ'ଣ ତୁମର ଅସୁବିଧା? କହିଲି, ଆମର ଘର ଖଣ୍ଡିଏ ନଥିଲା, ଚାଳ ଘର ଥିଲା, ବହୁତ ବର୍ଷାରେ ଅସୁବିଧା ହେଉଥିଲୁ ପିଲା ଛୁଆ ଧରିକିରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ମୁଁ ଘର ଖଣ୍ଡିଏ ପକାଇଲି, ଘର ମୋର ଆସିଲା, ତିନି ଚାରି କିସ୍ତିରେ ଟଙ୍କା ଆସିଲା, ମୁଁ ସେ ଟଙ୍କାକୁ ଆଣିକିରି ପକ୍କା ଘର ଖଣ୍ଡିଏ କଲି, ଉଜାଲା ଗ୍ୟାସ୍ ଆଣିଲି, କିଚେନ୍ କରିକି ରୋଷେଇ କରି ପିଲାମାନଙ୍କୁ ଖୁସିରେ ଖୁଆଇଲି, ଏବେ ପକ୍କା ଘର ଖଣ୍ଡିଏ ପାଇକିରି ବହୁତ ଖୁସି ଅଛି। ମୋଦିଜୀ କହିଲେ, ମା ବହୁତ ଖୁସି ଅଛ, ଆଉ କ'ଣ ସମସ୍ୟା ଅଛି? ମୁଁ କହିଲି, ଆପଣଙ୍କର ଆଜି ମୋ ଜନ୍ମଦିନରେ ମୁଁ ଗୋଟେ ଗିଫ୍ଟ ମାଗୁଛି, ମୋତେ ଗୋଟେ ଅଟୋଗ୍ରାଫ ଦିଅନ୍ତୁ। ମୋଦିଜୀ କହିଲେ, ଅଟୋଗ୍ରାଫ ମାନେ କ'ଣ କରିବ? ମୁଁ କହିଲି, ମୋ ଜୀବନର ଗୋଟେ ସ୍ମୃତି କରିକିରି ମୁଁ ରଖିବି। ମୋଦିଜୀ କହିଲେ, ଆଚ୍ଛା କେମିତି ତାକୁ ରଖିବ? ମୁଁ କହିଲି, ବାଇଡ଼ିଂ କରିକିରି ମୋ କାନ୍ଥରେ ମୁଁ ଝୁଲେଇକିରି ମୋ ଜୀବନ କାଳ ଭିତରେ ରଖିବି। ଆମ ମୋଦିଜୀ କ'ଣ ହିରୋଠୁ କମ୍ କି? ଆମ ମୋଦିଜୀ କେଉଁ ହିରୋଠୁ କମ୍ ନୁହନ୍ତି। ମୋଦିଜୀ ସେଠୁ ବହୁତ ଖୁସି ହେଲେ, ହସିଲେ, ଚା ବିସ୍କୁଟ ଆମ ସାଥିରେ ସେୟାର କରିକିରି ଖାଇଲେ, ହାତ ବି ମିଳେଇଲେ। ମୋର ଯାହା ଯାହା ସବୁ କେବେ ବି ଭାବିନଥିଲୁ, ସବୁବେଳେ ଆମେ ଟିଭି ରେଡ଼ିଓ ମୋବାଇଲରେ ଦେଖୁଥିଲୁ, କେବେ ଆମ ଆଖିରେ ଦେଖିବୁ ଆମ ସାଥିରେ ମିଶିକି ବସିବେ ଏଇଟା କେବେ ବି ଭାବିନଥିଲୁ। ଆଜି ତାଙ୍କ ପାଖରେ ପାଇ ଆମ ଭଲ ମନ୍ଦ କଥା ସେୟାର କରି ଆମେ ବହୁତ ଖୁସି ଅଛୁ। ସୁଭଦ୍ରା ଯୋଜନା କଥା ବି କହିଲି, ସୁଭଦ୍ରା ଯୋଜନା ନେଇ ମା କ'ଣ କରିବ? କାନଫୁଲ ନାକଫୁଲ କିଣିବ? ତେଲ ନାଇଁ ସାର୍, ଆମେ କାନଫୁଲ ନାକଫୁଲ କିଣିବୁନି, କିଛି ପଇସା ପିଲା ପରିବାରଙ୍କୁ ଧରିକିରି କିଛି ଉନ୍ନତିରେ ଲଗେଇବୁ, ବେପାର ବାଣିଜ୍ୟ କରି କିଛି ଲାଭବାନ ହେବୁ ନା? ହଁ, ବହୁତ ଲାଭବାନ, କେତେ ପଇସା ରୋଜଗାର କରିବେ? 10-12 ହଜାର ଏଥିରୁ ଲାଭ ପାଇବୁ ମା, ତୁମେ ତ ଲକ୍ଷପତି, ମୋଦିଜୀ ସାର୍ କହିଲେ। ତାପରେ ମୁଁ ଅଟୋଗ୍ରାଫଟା ମାଗିଲି, ଅଟୋଗ୍ରାଫଟା ଦେଲେ ମୋଦିଜୀ କହିଲେ, ମା ମୁଁ ଗୁଜୁରାତିରେ ଲେଖିଦେଲି ଜୟ ଜଗନ୍ନାଥ ମୋଦିଜୀ। ମୋଦିଜୀ କହିଲେ, ମା ତୁମେ ହିନ୍ଦୀରେ କଥା ହୁଅନି, ଓଡ଼ିଶାରେ ମା ମାନେ ତୁମେ ଓଡ଼ିଆରେ ମୋ ସାଥିରେ କଥା ହୁଅ, ମୁଁ ହିନ୍ଦୀର କଥା ଶୁଣିବାକୁ ଚାହୁଁନି, ମୁଁ ତ ଓଡ଼ିଆରେ ସବୁ କୁହ, ସବୁ ଓଡ଼ିଆ ଆମେ କହିଲୁ। ମୋଦିଜୀ ବୁଝିଲେ, ଚାହା ବିସ୍କୁଟ ବି ଖାଇଲେ। ନାଇଁ, ମୋଦିଜୀ ତାଙ୍କର ସେ ଗୁଜୁରାତି ହିନ୍ଦୀରେ କହିଲେ, ତାଙ୍କୁ ମୋହନ ସାର୍ ସବୁ ବୁଝେଇଦେଲେ, ତାଙ୍କ ପାଖରେ ମୋହନ ସାର୍ ବସିଥିଲେ, ସେ ସବୁ ବୁଝେଇଦେଲେ। ଆମ ପିଲାଙ୍କର ଖେଳ ପଡ଼ିଆଟା ନଥିଲା, ଖେଳ ପଡ଼ିଆ କଥା କହିଲି ମୁଁ, ସାର୍ ଦେଖନ୍ତୁ ଆମର ଏଠି ଗୋଟେ ଭାଗବତ ଘର ଅଛି, ଆମ କୋଠ ଘର, ସେଇଟା ଭଙ୍ଗା ଘରଟା, ତାକୁ ଟିକେ ଗୋଟେ ପକ୍କା ଘର ଦିଅନ୍ତୁ, ଆମେ ବହୁତ ଉପକୃତ ହୁଅନ୍ତୁ। ମୋଦିଜୀ କହିଲି, ଆମ ପିଲାଙ୍କୁ ଗୋଟେ ଖେଳ ପଡ଼ିଆ ଦିଅ, ଆଉ ଆମ ପାଇଁ ଗୋଟେ ଶ୍ମଶାନ ଦିଅ, ମାନେ ଶବ ସଂସ୍କାର କରିବାକୁ ଶ୍ମଶାନଟେ ଆମର ନାହିଁ, ପିଲାଙ୍କର ଖେଳ ପଡ଼ିଆଟା ନାହିଁ। ମୋଦିଜୀ ମୋତେ ଉତ୍ତର କଲେ ଯେ ଖେଳ ପଡ଼ିଆ କେଉଁଠି ଅଛି? ଆମେ କହିଲୁ, ଏଇ ପାଖରେ ଅଛି ଯେ ପିଲା କିଛି ଖେଳିପାରୁନାହାନ୍ତି, ଉନ୍ନତି ବି କରିପାରୁନାହାନ୍ତି, ଆପଣ ଚାହିଁଲେ ପିଲାଙ୍କର ପ୍ରପର ଖେଳ ପଡ଼ିଆଟା ମିଳିବ। ମୋଦିଜୀ କହିଲେ, ମୋହନ ସରକାରକୁ କହିବ ସେ ସବୁ ତୁମର ଇଚ୍ଛା ପୂରଣ କରିବ। ଆଉ ମୋଦିଜୀ ଆସି ତାଙ୍କୁ ଆମେ ଧନ୍ୟବାଦ ଜଣାଇଲୁ, ତାଙ୍କ ଜନ୍ମଦିନରେ ବହୁତ ବହୁତ ଖୁସି, ମୁଁ ବି ବହୁତ ଖୁସି ଅଟୋଗ୍ରାଫ ପାଇଁ। ଆମେ
ଏଇ ଆଠ ଦିନ ହେଲା ଶୁଣିଲୁ। ହଁ, ଆମ ଗାଁରେ ଯେତେବେଳେ ଏତେ ପୋଲିସ ପଟିଥାନ ରହି କାମ କାର୍ଯ୍ୟ ଲାଗିଛି, ଆମେ ବି ସହଯୋଗ କରି। ମୋ ପୁଅ ଯାଇ ଘରେ କହିଲା, ମାଆ ଆଜି ଆମ ଗାଁକୁ 17 ତାରିଖରେ ମୋଦିଜୀ ତାଙ୍କ ଜନ୍ମଦିନରେ ଆସିବେ। ମୁଁ କହିଲି ସତ ନା? ହଁ, ସେଇଟା ଆମେ ଦେଖିଲୁ। ଆମ ଗାଁରେ ତ ସବୁ କାମ କାର୍ଯ୍ୟ ଚାଲିଛି, ଆମର ବି ଇନ୍ଦିରା ଆବାସ ଘର ବି ଅଛି, ଯେଉଁ ମୋଦିଜୀ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଘର ବି ଅଛି। ବହୁତ ଖୁସି ହୋଇ ଆମେ ବି ଯୋଗଦାନ ଦେଲୁ, ଆମେ ମୋଦିଜୀ ପାଖରେ ବି ରହିଲୁ, ମୋଦିଜୀଙ୍କ ସାଥିରେ କଥାବାର୍ତ୍ତା ବି ହେଲୁ। ଆଉ ଆମେ ଏମିତି ଭାବିନଥିଲୁ ସତରେ ମୋଦିଜୀ ଆମ ନା ନିଦ ଲାଗୁଥିଲା। ମୁଁ ଯେତେବେଳେ ଆଜି ଘରୁ ବାହାରିଲି, ଅଟୋଗ୍ରାଫ ରଖେ ନା 4 ରାତିରେ ଉଠି ମୁଁ ଭାବୁଥିଲି ଜଗନ୍ନାଥ ଜୟ ଜଗନ୍ନାଥ, ଆମ ଓଡ଼ିଶାର ଜଗନ୍ନାଥ। ମୁଁ ଆଜି ଗୋଟେ ମନ ଭିତରେ ସଂକଳ୍ପ ନେଇଛି, ଆଜି ମୋଦିଜୀଙ୍କ ଠାରୁ ଗୋଟେ ଅଟୋଗ୍ରାଫ ମାଗିବି। ସମସ୍ତେ ମାନେ ଏମିତି ତ ମୋତେ ମିଡ଼ିଆ ଭାଇମାନେ କୁଆଡ଼େ ଛାଡ଼ି ବି ଦେଇନାହାନ୍ତି, ଏତେ ମୋଠୁ ମାନେ ନେଲେଣି ଅଟୋଗ୍ରାଫର ଫଟୋ, ଏତେ ମୋଠୁ କଥା ବାୟୋଡାଟା ନେଉଛନ୍ତି। ଆଉ ମୁଁ ତ ଘରକୁ ବି ଯାଇପାରୁନି, ମୁଁ ବନ୍ଧୁବାନ୍ଧବ କେମିତି କହିବି, ଫୋନ ତ ମୋ ହାତରେ ନଥିଲା ସକାଳୁ। ଆଉ କିଛି ଦୁଃଖ ରହିଗଲେ ପ୍ରଧାନମନ୍ତ୍ରୀ ଜଣେଇ ପାରିଲେ? ନା ନା, ମୋର କିଛି ଦୁଃଖ ନାହିଁ, ମୋର ସବୁ ବହୁତ ଖୁସି। ଉଜ୍ଜ୍ୱଳା ଯୋଜନା ପାଇଛୁ, ଜନଧନ କାର୍ଡ଼ ପାଇଛୁ, ସୁଭଦ୍ରା ଯୋଜନା ଆପ୍ଲାଏ କରିଛୁ, ତା'ପରେ ମୋଦିଜୀଙ୍କର ଅଟୋଗ୍ରାଫ ପାଇକିରି ବହୁତ ଖୁସି। ମୁଁ ଜଗନ୍ନାଥଙ୍କୁ ଯେଉଁ ସଂକଳ୍ପ କରିଥିଲି, ମୋର ଇଚ୍ଛାଟା ଆଜି ପୂରଣ ହେଲା, ବହୁତ ଖୁସି ମୁଁ ଅଛି।